ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଲୋକମାନେ ବିବାହ କାହିଁକି କରନ୍ତି ନୋବେଲ୍ ବିଜୟିନୀ ମଲାଲ୍ଙ୍କ ମନ୍ତବ୍ୟକୁ ନେଇ ଏବେ ତେଜିଛି ବିବାଦ ବିଶ୍ୱର ସର୍ବକନିଷ୍ଠ ନୋବେଲ ଶାନ୍ତି ପୁରସ୍କାର ବିଜୟୀ ମଲାଲା ୟୁସ୍ଫୋଜାଇ ବିବାହକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି ମଲାଲା କହିଛନ୍ତି ଯେ ଲୋକମାନେ ବିବାହ କାହିଁକି କରନ୍ତି ମୋତେ ଏକଥା ବୁଝାପଡ଼ୁନି ଯଦି ଆପଣମାନଙ୍କୁ ଜୀବନସାଥୀ ଦରକାର ତେବେ ଆପଣମାନେ କାଗଜ ଉପରେ ଦସ୍ତଖତ କ'ଣ ପାଇଁ କରୁଛନ୍ତି ବ୍ରିଟେନ୍ର ଫ୍ୟାସନ୍ ମାଗାଜିନ୍ ଭୋଗକୁ ଏକ ସାକ୍ଷାତ ସାକ୍ଷାତକାର ଦେବା ଅବସରରେ ମଲାଲା ଏହି ସୂଚନା ପ୍ରଦାନ କରିଛନ୍ତି ବିବାହକୁ ନେଇ ମଲାଲାଙ୍କ ଦେଇଥିବା ମନ୍ତବ୍ୟ ପାକିସ୍ତାନର ସୋସିଆଲ ମିଡ଼ିଆରେ ପ୍ରବଳ ବିରୋଧ କରାଯାଇଥିବା ଦେଖାଯାଇଛି ସାକ୍ଷାତକାର ଅବସରରେ ମଲାଲା ରାଜନୀତି ସଂସ୍କୃତିଠାରୁ ଆରମ୍ଭ କରି ନିଜ ବ୍ୟକ୍ତିଗତ ଜୀବନ ବିଷୟରେ ଅନେକ ତଥ୍ୟ ପ୍ରଦାନ କରିଥିଲେ ତେବେ ବିବାହକୁ ନେଇ ମଲାଲାଙ୍କର ଏହି ଆଶ୍ଚର୍ଯ୍ୟଜନକ ମନ୍ତବ୍ୟ ହିଁ ସବିଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ମଲାଲାଙ୍କ ଏହି ମନ୍ତବ୍ୟ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ ହେବା ପରେ ଅନେକ ତାଙ୍କ ଇସଲାମ ଧର୍ମର ବିରୁଦ୍ଧ ବୋଲି କହିଛନ୍ତି ମଲାଲା ନିଜର ବିବୃତ୍ତିରେ ଯୁବଗୋଷ୍ଠୀଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିବା ସହ ବିବାହର ପବିତ୍ର ନିୟମ ବିଷୟରେ ନକାରାତ୍ମକ ଧାରଣା ପ୍ରଚାର କରୁଥିବା ଅଭିଯୋଗ ହୋଇଛି ନିଶ୍ଚିତ ଭାବରେ ଯେଉଁ ଆଙ୍କ ଯେଉଁ ନୋବେଲ ପ୍ରାଇଜ୍ ବିଜୟୀନୀ ମଲାଲା ରହିଛନ୍ତି ସର୍ବକନିଷ୍ଠ ଆମେ କହିପାରିବା ପୃଥିବୀରେ

নকারক ধারণা প্রচার করুক অভিযোগ হয়েছে নিশ্চিত ভাবে আপনার মতো কম রয়েছে তাঁর যে চিন্তাধারা রয়েছে মানে কত দূর সপোর্ট কি নুহ নিশ্চিত ভাবে মানে কমেন্ট বকসে কমেন্ট করুন তাস্ত বাহ দরকার কি না নিশ্চিত ভাবে আপনি ইয়ে স্কিনু লিখত আশা করু আপনার ভিডিওটি ভাল লাগি যদি ভাল লাগি নিশ্চিত ভাবে লাইক সেয়ার কমেন্ট নিশ্চিত করুন তাস্ত ওড়িয়া বিদ্যালয় চ্যানেল সবসক্রাইব করা জমা বি ভুল রুচি নমস্কার